ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଜି ଦେଖିବା କେଉଁମାନେ ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିପାରିବେ କି କରିପାରିବେ ନାହିଁ। ପ୍ଲିଜ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ସଠିକ ଜାଣିପାରିବେ। ତ ଶୁଣନ୍ତୁ, ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋ ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁକ୍ତ ସ୍ଥାନରେ ଚିହ୍ନ କରନ୍ତୁ। ମୁଁ ଓଡ଼ିଶାର ବାସିନ୍ଦା ଅଟେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ମୁଁ କୌଣସି ରାଜ୍ୟରେ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ଅତୁର୍ଥ କିମ୍ବା ବାର୍ଷିକ 18,000 ଟଙ୍କା। ମୁଁ କିମ୍ବା ମୋର ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ଏମ୍ପି କିମ୍ବା ବିଧାୟକ ସଭା ସଦସ୍ୟ, ଏମ୍ଏଲ୍ଏ ନୁହନ୍ତି। ମୁଁ କିମ୍ବା ମୋର ପରିବାରରେ କୌଣସି ସଦସ୍ୟ ଆୟକରଦାତା ନୁହନ୍ତି। ମୁଁ କିମ୍ବା ମୋର ପରିବାରରେ କୌଣସି ସଦସ୍ୟ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତକାରୀ ଅନୁଷ୍ଠାନରେ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି, ୱାର୍ଡ ମେମ୍ବର, କାଉନସିଲର ତଥା ଅବସର ଉପରେ ପେନ୍ସନ୍ ପାଉନାହାନ୍ତି। ମୋର କିମ୍ବା ମୋର ପରିବାରରେ କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ମୋର କିମ୍ବା ମୋର ପରିବାରରେ କୌଣସି ସଦସ୍ୟଙ୍କର ଚାରି ଚକିଆ ମୋଟର ଯାନ ନାହିଁ, ଟ୍ରକ୍, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟ ଯାନ ଏବଂ ଅନ୍ୟ ସମାନ ହାଲୁକା ମାଲବହନ ଯାନ। ମୋର ପରିବାରର ବାର୍ଷିକ 2,50,000 ଟଙ୍କା, କେବଳ 2,50,000 ଟଙ୍କାରୁ କମ୍। ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ। ଆଶା କରୁଛି ଆପଣମାନେ ସଠିକଟା ବୁଝିପାରିଥିବେ। ଯଦି ଆପଣମାନେ ବୁଝି ନ ପାରିଛନ୍ତି, ତାହେଲେ ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଆପଣମାନେ ଟୋଟାଲି ସବୁ ବୁଝିପାରିବେ। ହେଲ୍ପଲାଇନ୍ ନମ୍ବରଟି 14678। ଏଇ ନମ୍ବରକୁ କଲ୍ କରନ୍ତୁ। ଏଇ ନମ୍ବରରେ କଲ୍ କରିକି ଆପଣ ଟୋଟାଲି ବୁଝିପାରିବେ ଏ ଟୁ ଜେଡ୍, ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଆପ୍ଲାଏ କରିପାରିବେ କି ନାହିଁ। ତ ଠିକ ସଠିକଟା ବୁଝି ଫର୍ମଟି ଆପ୍ଲାଏ କରନ୍ତୁ, ନାହିଁ ତ ଆଇନଗତ ଆପଣଙ୍କୁ ଦଣ୍ଡ ମିଳିପାରେ। ପ୍ଲିଜ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଲେ, ବହୁତ ବହୁତ ଧନ୍ୟବାଦ। ସମସ୍ତ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ। ଜୟ ଭାରତ, ଜୟ ଜଗନ୍ନାଥ।